ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କର 12ଟି ପ୍ରିୟ ବସ୍ତୁ ବିଷୟରେ ଏବଂ ତା ସହିତ ଜାଣିବା ସୁଦଶା ବ୍ରତର 10 ଗୋଟି ଗଣ୍ଠିର ନାମ। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ସୁଖ, ଶାନ୍ତି ଏବଂ ଧନଧାନ୍ୟରେ ପୂରି ଉଠେ। ସେଥିପାଇଁ ଓଡ଼ିଆ ଘରର ନାରୀମାନେ ସୁଦଶା ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୁଦଶା ବ୍ରତର 10 ଗୋଟି ଗଣ୍ଠିର ନାମ। ପ୍ରଥମ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ କମଳା। ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏବେ ଆମେ ମା ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁର ନାମ ଗୁଡ଼ିକ ଜାଣିବା। ଫୁଲମାନଙ୍କ ମଧ୍ୟରୁ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ଗୋଲାପ ଏବଂ ପଦ୍ମ ଫୁଲ। ଫଳରେ ନଡ଼ିଆ, ଆତ, ଡାଳିମ୍ବ, କାଶିକୋଳି ପ୍ରିୟ ଫଳ ଅଟେ। ମାଙ୍କର ପ୍ରିୟ ବସ୍ତ୍ର ହେଉଛି ନାଲି, ଗୋଲାପୀ ଓ ହଳଦିଆ ରଙ୍ଗର ବସ୍ତ୍ର। ଶସ୍ୟ ମଧ୍ୟରୁ ଧାନ ମାଙ୍କର ପ୍ରିୟ। ସୁନା ଗହଣା ମାଙ୍କର ପ୍ରିୟ ଆଭୂଷଣ। ମାଙ୍କର ପୂଜା ସ୍ଥାନକୁ ଗାଈର ଗୋବରରେ ଲିପିବା ଉଚିତ। ପ୍ରସାଦରେ ମାଙ୍କୁ ପୁର ଥିବା ପ୍ରସାଦ ଭଲ ଲାଗେ। ମାଙ୍କର ଅନ୍ୟ ପ୍ରିୟ ବସ୍ତୁଗୁଡ଼ିକ ହେଲା ଆଖୁ, ଖଣ୍ଡ ହଳଦୀ, ପଞ୍ଚା ଅମୃତ, ଗଙ୍ଗାଜଳ, ସିନ୍ଦୁର ଇତ୍ୟାଦି। ଏହା ଥିଲା ମାଙ୍କର ପ୍ରିୟ ବସ୍ତୁଗୁଡ଼ିକର ନାମ।